ଗାଁଟା ଯେଉଁମାନେ ଭଲ ପାଠ ପଢ଼ିଲେ ଅଧିକା ଆୟ କଲେ ଭାଇନା ସେମାନେ ସବୁ ସହର ଚାଲିଲେ, ଆଉ ଯିଏ ସ୍ୱଳ୍ପ ଆୟ ଅଳ୍ପ ବିଦ୍ୟା ଯେଉଁମାନଙ୍କର ସେମାନେ ରହିଗଲେ ଗାଁରେ। ତଥାପି ମାଆ ଯେମିତି ଦୁଃଖ କରେ ନାହିଁ, ମୋ ଗାଁ ସେମିତି ଦୁଃଖ କରେ ନାହିଁ, ଗାଁ ତଥାପି ହସେ। କେମିତି କେମିତି କବିତାରେ? ସ୍ନେହଟା ସଂଜ୍ଞାହୀନ, ଚିର ନିଦ୍ରାରେ ଶୋଇଛି, ବିବେକର ପୂର୍ଣ୍ଣଚ୍ଛେଦ, ଅବିବେକୀ ସଂଖ୍ୟା ବଢ଼ୁଛି, ଚୋର ଏବେ କଲର୍ ଟେକି ଛକରେ ବୁଲୁଛି, ଆଉ ମଦର ନଈରେ ଏଠି କୁକୁଡ଼ା ଭାସୁଛି, ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି। ବଢ଼ିଆ ବଢ଼ିଆ। ତାପରେ ତାପରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୋଲାପୀ ଦିଦିର ଛୁଆ କନଭେଣ୍ଟ ଯାଉଛି, ବ୍ଲକ ଗ୍ରାଣ୍ଟ ମିଳୁନାହିଁ ବୋଲି ଷ୍ଟ୍ରାଇକରେ ଦିନ କଟୁଛି। ବଢ଼ିଆ। ଆଉ କେତେ ଶିକ୍ଷାମନ୍ତ୍ରୀ ବଦଳି ଗଲେଣି, ଆଉ କେତେ ଶିକ୍ଷାମନ୍ତ୍ରୀ ବଦଳି ଗଲେଣି, ସ୍କୁଲରେ ତାଲା ଝୁଲୁଛି, ଆଉ ଗାଁ ମାଷ୍ଟରଟା ଶିକ୍ଷା ପାଇଁ ନୁହଁ ଦରମା ପାଇଁକି ଲଢ଼ୁଛି, ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି। ଆଉ ସବୁଠାରୁ ବିଡ଼ମ୍ବନା ଭାଇନା, ମେଲୋଡ଼ି ଲହଡ଼ି ମୋ ଗାଁରେ ଏବେ ଜୁଆର ଭଳିଆ ମାଡ଼ୁଛି। ବାବା, ଠିକ୍ ଠିକ୍ ଠିକ୍, ବଢ଼ିଆ। ମେଲୋଡ଼ି ଲହଡ଼ି ମୋ ଗାଁରେ ଏବେ ଜୁଆର ଭଳିଆ ମାଡ଼ିଛି, ଆଉ ଖୋଳ କୀର୍ତ୍ତନ ଖଞ୍ଜଣି ଭଜନ ଆଖଡ଼ାରେ ତାଲା ପଡ଼ିଛି, ଘଣ୍ଟ ମାଦଳଟା ଆଉ ଶୁଭିବନି, ଘଣ୍ଟ ମାଦଳଟା ଜମା ଆଉ ଶୁଭିବନି, ବୋପାର ଜମାନା ସରିଛି, ଆଉ ପୁଅର ଜମାନା ଧରାଧରି ଗୀତ, ପୁଅର ଜମାନା ଧରାଧରି ଗୀତ, ଛକ ମୁଣ୍ଡ ଫାଟି ପଡ଼ୁଛି, ଆଉ ତଥାପି ମୋ ଗାଁ ହସୁଛି ଭାଇନା, ତଥାପି ମୋ ଗାଁ ହସୁଛି, ଆଉ ଗାଁର ଗୁମର ଖୋଲିବା ନାହିଁ ଭାଇନା। ବଢ଼ିଆ ବଢ଼ିଆ ବଢ଼ିଆ। ବହୁତ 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 ଧନ୍ୟବାଦ ଆଜ୍ଞା, ବହୁତ ବଢ଼ିଆ, ବହୁତ ବଢ଼ିଆ।